ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ବହୁତ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ କ୍ଲବ୍ ଟାଙ୍ଗାସଳ ଏବଂ ମୁଁ ହେଉଛି ଆପଣଙ୍କର ପ୍ରିୟ ସାଙ୍ଗ ରଘୁନାଥ ସରେନ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆମ ଗାଁରେ ଅଛି ଆଉ ଗାଁର ହାଲଚାଲ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଚାଷବାସର ଟାଇମ୍ ଆସୁଛି। ଯେତେ ଜଲ୍ଦି ପାରିବେ, ଯେଉଁ ବଡ଼ ଦିନ ଆଉ ଯେଉଁ ନୂଆ ବର୍ଷ ପାଖେଇ ଆସୁଛି ନା, ସେଇଥିପାଇଁ ଚାଷୀମାନେ ଯେତେ ଜଲ୍ଦି ପାରୁଛନ୍ତି ସେମାନେ ତାଙ୍କର ଧାନ ବିଲରୁ ଆଣିକି ଘରକୁ ପହଞ୍ଚାଉଛନ୍ତି। ସେଥିପାଇଁ ସେ ଭିଡ଼ିଓ ନେଇକି ଆସିଛି, କାରଣ ମୁଁ ଗାଁରେ ଅଛି। ଗାଁରେ ଆପଣମାନଙ୍କୁ ମୁଁ ସବୁ ଜିନିଷ ଦେଖାଇବା ପାଇଁ ଚାହୁଁଛି। ଗାଁରେ ସବୁ ଲୋକମାନେ, ଆମର ଯେଉଁ ଚାଷୀ ଭାଇମାନେ କ'ଣ ସବୁ କରନ୍ତି, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ତ ମୁଁ ବିଲ ଆଡ଼େ ଆସିଛି ଆଉ ଏ ଦେଖନ୍ତୁ, ଆମ ବିଲରୁ କେଉଁ ଭଳିଆ ଲୋକମାନେ, ଏଇ ଯେଉଁ ଆମ ଚାଷୀ ଭାଇମାନେ ମୋତେ ଟିକେ ହେଲ୍ପ କରୁଛନ୍ତି। ଆମ ବିଲରୁ ଧାନ ଯେଉଁ ଗଦା ହେଇଛି, ଏଇସବୁ ଧାନକୁ ଆମେ କେଉଁ ଭଳିଆ ଭାବରେ ଘରକୁ ନେଉ। ତ ବହୁତ ଯାହାର ଟଙ୍କା ପଇସା ଅଛି, ସେ ତ ସେ ତାଙ୍କର ଟ୍ରାକ୍ଟର ମାଧ୍ୟମରେ ଆଉ କ'ଣ କ'ଣ ସବୁ ହାରଭେଷ୍ଟର ମାଧ୍ୟମରେ ସେଇଥିରେ ହିଁ ସେ ଧାନକୁ କାଟିକି ସେଇଥିରେ ହିଁ ପୁରା ଧାନ ଯେଉଁ ଧାନକୁ ହିଁ ଡାଇରେକ୍ଟ ବୋରାରେ ଆଣିକି ଘରକୁ ପହଞ୍ଚାନ୍ତି। କିନ୍ତୁ ଯେଉଁ ଯେଉଁ ଟିକେ ମିଡ଼ିଲ୍ କ୍ଲାସ୍ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କି ନହେଲେ ଗରିବ ସମ୍ପ୍ରଦାୟର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ତ ଏତେ କରିପାରିବେନି। ସେଥିପାଇଁ ସେମାନେ କ'ଣ କରନ୍ତି ନା, ଏଇ ଯେଉଁ କାଟିଥିବା ଧାନକୁ ସେମାନେ ଏ ଯେଉଁ ସେମାନେ କାନ୍ଧରେ ହିଁ ବୋହିକି ଘରକୁ ପହଞ୍ଚାନ୍ତି। ଦେଖୁ ଆପଣମାନେ ଏଇ ଯେଉଁ ଭିଡ଼ିଓରେ ଦେଖିପାରୁଥିବେ, କେଉଁ ଭଳିଆ ଭାବରେ ଆମର ଯେଉଁ ଚାଷୀ ଭାଇମାନେ ସେମାନେ ଧାନକୁ କାନ୍ଧେଇକି ଘରକୁ ପହଞ୍ଚାଉଛନ୍ତି। ତ ସେଇଥିପାଇଁ ଆମେ ପ୍ରକୃତରେ କହିଥାଉ କି ଜୟ ଯବାନ ଜୟ କିଷାନ। ଯେଉଁ ସତରେ ଯେଉଁ ଆମର ଯେଉଁ ଚାଷୀ ଭାଇମାନେ ନଥିଲେ, ତାହେଲେ ଆମେ ଆମକୁ ଖାଦ୍ୟ କିଏ ଦେବ? ତ ସେଇଥିପାଇଁ ହାର୍ଟଲି ମୁଁ ମଧ୍ୟ ପର୍ସନାଲି ଏଇ ଯେଉଁ ଚାଷୀ ଭାଇମାନଙ୍କୁ ସଲାମ କରୁଛି। ଆଉ ବର୍ତ୍ତମାନ ଧାନ ଆମ ଘରକୁ ପହଞ୍ଚି ସାରିଛି। ତ ପହଞ୍ଚିଲା ବେଳକୁ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଏଇ ଯେଉଁ ମେସିନ୍ ଅଛି ଧାନକୁ ଯେଉଁ, ଏଇଟା ହେଉଛି ଧାନ ପିଟା ମେସିନ୍ ଆକ୍ଚୁଆଲି କୁହନ୍ତି। ଆମେ ଆକ୍ଚୁଆଲି ପିଟୁ ତ ନାହୁଁ, କିନ୍ତୁ ଏଇଟା ସେ କ'ଣ କରୁଛି ନା, ମଟର ମାଧ୍ୟମରେ, ଇଲେକ୍ଟ୍ରିକ୍ ମାଧ୍ୟମରେ ମଟରକୁ ସେ ବୁଲାଏ। ବୁଲେଇଲା ପରେ ସେ ତା'ର ବୁଲୁଥିବ। ତ ସେଇଥିରେ ଆମେ ଧାନକୁ ଯଦି ଦେଖିଲେ, ସେ ଧାନ ଅଟୋମେଟିକ୍ ସେ ତା'ର ଅଲଗା ହେଇଯିବ, ଯେଉଁ କୁଟାରୁ ଅଲଗା ହେଇଯିବ। ତ ଏଇଭଳିଆ ଭାବରେ ଆମେ ଧାନକୁ ବାହାର କରିଥାଉ। ତ ଏଇଗୁଡ଼ା ହେଉଛି ପ୍ରତ୍ୟେକ ଗାଁ ଲୋକମାନେ ଏବେ ଏଇଭଳିଆ ଏଇ ମେସିନ୍ ସାହାଯ୍ୟରେ ହିଁ ଧାନକୁ ସେମାନେ ପିଟୁଛନ୍ତି। ଆଉ ଯାହାଙ୍କ ଘରେ ଅତିରୁ ଅତି ଯେମିତିକି ନଥିବ ଏଇ ମେସିନ୍ଟା, ସେମାନେ କ'ଣ କରନ୍ତି, ସକାଳୁ ଆଉ ନହେଲେ ଭୋର ସକାଳୁ, ଯେଉଁଟାକି 3ଟା 4ଟା ବେଳୁ ଉଠିକି ସେମାନେ ଧାନ ପିଟିବା ଆରମ୍ଭ କରିଥାନ୍ତି। ତ ଏଇଭଳିଆ ଭାବରେ ସେମାନେ ପିଟିକି ଏଇ ଯେଉଁ କୁଟାକୁ ମଧ୍ୟ ସେମାନେ ସାଇଡ଼ରେ ରଖିଦିଅନ୍ତି ଆଉ ଏଇ କୁଟା ମଧ୍ୟ ସେମାନେ ବିକ୍ରି କରନ୍ତି। ତ ଆମର ଯେଉଁ ଲୋକାଲ ବେପାରୀମାନେ ଅଛନ୍ତି, କୁଟା ବେପାରୀମାନେ ଅଛନ୍ତି, ଯେଉଁମାନେ ସେମାନେ ଏଇସବୁକୁ ନେଇକି ଟାଉନ୍ ଗୁଡ଼ାକରେ ବିକ୍ରି କରନ୍ତି। ଆଉ ଟାଉନ୍ ଗୁଡ଼ାକରେ ବିକ୍ରି ଏଇଥିପାଇଁ ହୁଏ କି ଯେଉଁ ଟାଉନ୍ର ଲୋକମାନେ ସେମାନେ ଗାଈ ପାଳନ କରିଥାନ୍ତି, କିନ୍ତୁ ଗାଈକୁ ଦାନା ଦେଲା ଭଳିଆ ତାଙ୍କ ପାଖରେ ନଥାଏ। ତ ସେଇଥିପାଇଁ ଏଇ ଯେଉଁ ଆମର ବେପାରୀ ଭାଇମାନଙ୍କୁ ସେମାନେ କଣ୍ଟାକ୍ଟ କରିଥାନ୍ତି। ଏମାନେ ଗାଁ ଗାଁରୁ ଏ ଯେଉଁ କୁଟା ନେଇକି ଟାଉନ୍ରେ ପହଞ୍ଚାନ୍ତି। ତ ଏଇଭଳିଆ ଭାବରେ କୁଟାକୁ ଆମେ ଗଦା କରି ରଖିଥାଉ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ କୁଟାକୁ କେମିତି ଗଦା କରାହେଇଛି। ଆଉ ବେପାରୀମାନେ ଯେତେବେଳେ ଆସିବେ, ତାଙ୍କୁ ଆମେ ବିକ୍ରି କରିଦେଇଥାଉ। ତ ମୁଁ ଆକ୍ଚୁଆଲି ଏଇ ଯେଉଁ ଗାଁ ଗଣ୍ଡାରେ ଯାହା ସବୁ ଜିନିଷ ହେଉଛି, ଏଇସବୁ ଜିନିଷକୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆଉ ଆମେ ଆକ୍ଚୁଆଲି ଖାଦ୍ୟ ଆମେ କେଉଁ ଭଳିଆ ପାଉ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସିଧାସଳଖ ଜାଣିପାରୁଥିବେ ଯେ କିଭଳି ଭାବରେ ଚାଷୀ ବିଲରେ ଧାନକୁ ସେ ଲଗେଇଥାଏ, ଲଗେଇଲା ପରେ କେଉଁ ଭଳିଆ ଭାବରେ ଧାନ ଅମଳ ହୁଏ, ବିଲରୁ କେଉଁ ଭଳିଆ ସେ ଧାନକୁ ଆଣିକି ଘରେ ଏଇସବୁ ପିଟା ହୁଏ, ପିଟା ହେଲା ପରେ କେତେ ସବୁ କ'ଣ ପରିଶ୍ରମ କଲା ପରେ ହିଁ ଆମକୁ ଦୁଇ ମୁଠା ଖାଦ୍ୟ ମିଳିଥାଏ। ତ ସେଇଥିପାଇଁ ମୁଁ ଆହୁରି ଲୋକମାନଙ୍କୁ ମୁଁ ଏଇ ରିକ୍ୱେଷ୍ଟ କରୁଛି, ଆପଣମାନେ ଅଧିକା ଯେଉଁ ଖାଦ୍ୟକୁ ୱେଷ୍ଟ କରନ୍ତୁ ନାହିଁ। ଯେତିକି ପାରୁଛନ୍ତି ସେତିକି ଖାଆନ୍ତୁ। ଆଉ ଯଦି ଆପଣଙ୍କର ଅଧିକା ବି ହେଇଯାଏ, ତାହେଲେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗରିବ ପିଲାମାନଙ୍କୁ ବାଣ୍ଟିକି କିଛି ସାହାଯ୍ୟ କରନ୍ତୁ। ଏଇଭଳିଆ କଲେ ଭଗବାନ ଆପଣଙ୍କୁ ଚିର ସୁଖୀ ଦେବେ ଆଉ ତା ସହିତ ଆମର ଲକ୍ଷ୍ମୀ ମା ବି ଅବମାନ କରିବେ ନାହିଁ। କାରଣ କେତେ କଷ୍ଟରେ ଯେଉଁ ଆମେ ଖାଦ୍ୟ ପାଉଛୁ, ସେଇଟା ଚାଷୀ ଭାଇ ହିଁ ଜାଣିପାରୁଥିବ, ତା'ର ମୂଲ୍ୟ କେତେ ଅଛି ବୋଲି ସେ ହିଁ ଜାଣିପାରୁଥିବ। ଦେଖନ୍ତୁ, ଧାନ ପିଟା ସରିଲା ପରେ ତାକୁ ଟିକେ ଆମେ ଉଡ଼େଇଥାଉ। ମାନେ ଏଇ ଯେଉଁ ପଙ୍ଖା ତ ନାହିଁନି, କିନ୍ତୁ ଆମର ଯେଉଁ ଲୋକାଲ୍ ଚାଷୀ ଭାଇମାନେ ଏଇଭଳିଆ ଭାବରେ ସେଇ ଧାନକୁ ଇଏ ଉଡ଼େଇଥାନ୍ତି। ଏଇଥିପାଇଁ ଉଡ଼ା ହୁଏ, କାରଣ ଧାନରେ କେତେ ଗୁଡ଼ା ଅଗାଡ଼ି ଥାଏ ଯେଉଁଟା। ସୋ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଜ ନିଜର ଓପିନିଅନ୍ ମୋତେ ଲେଖିକି ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସୋ ଆପଣମାନଙ୍କର ଭଲ ପାଇବା ହିଁ ମୋର ମୋତେ ଗୋଟେ ଅଲଗା ପ୍ରକାର ଏନର୍ଜି ଦିଏ, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ନେଇକି ଆସିବି। ସୋ ଫ୍ରେଣ୍ଡସ୍, ନମସ୍କାର।